ବିଜେପିର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ପାଇଁ ପ୍ରସ୍ତୁତି। ଏଥିପାଇଁ ଜନତା ମୈଦାନରେ ବିଶାଳ ମଞ୍ଚ ତିଆରି ହୋଇଛି। 50,000 ଲୋକଙ୍କ ପାଇଁ ପ୍ରସ୍ତୁତ ହେଉଛି ମୈଦାନ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ହେବେ ସାମିଲ। ଜନତା ମୈଦାନରେ ଏସ୍ପିଜି ଟିମ୍ ସମେତ ଜଣେ ଡିଆଇଜି ରାଙ୍କର ଅଧିକାରୀ କରୁଛନ୍ତି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଖୋର୍ଦ୍ଧା ଜିଲ୍ଲାପାଳ, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, ଭୁବନେଶ୍ୱର ଡିସିପି ମଧ୍ୟ ଉପସ୍ଥିତ। ଆସନ୍ତା 10 ତାରିଖ ରାଜ୍ୟରେ ନୂଆ ସରକାର ଶପଥ ଗ୍ରହଣ ଉତ୍ସବ ହେବ। ପ୍ରାୟ 50,000 ଲୋକ ସମାଗମ ହେବାର ଯୋଜନା ଥିବାରୁ ସୁରକ୍ଷାଟିକୁ ଟିକ୍ନିକ୍ ଯାଞ୍ଚ କରାଯାଉଛି। ଅଧିକ ଆଲୋଚନା ପାଇଁ ଜନତା ମୈଦାନ ଆମ ପ୍ରତିନିଧି ରୋଶନ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ରୋଶନ, ଆଉ ଗୋଟିଏ ଦିନର ଅପେକ୍ଷା ରହିଛି, ପହର ଦିନ ପୁରା ଜଣାପଡ଼ିବ କି କିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ରହିଛି। ଅନେକ ତୁଙ୍ଗ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ପ୍ରସ୍ତୁତି କେତେ ଦୂର ପହଞ୍ଚିଲାଣି? ସମ୍ଭାବ୍ୟ ଦିନ ମଧ୍ୟ ଏପର୍ଯ୍ୟନ୍ତ ଧାର୍ଯ୍ୟ ଦିନ କିମ୍ବା ସମୟ ମଧ୍ୟ ଆମେ ପାଇନୁ, କିନ୍ତୁ ଯେହେତୁ ଫଙ୍କସନ୍ ହେବାକୁ ଯାଉଛି ଆମେ ସେ ଅନୁସାରେ ଆମର ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିଦେଇଛୁ। ଅଲରେଡ଼ି ଯେଉଁ ମେନ୍ ଯେଉଁ ଫଙ୍କସନ୍ ସ୍ଥଳ ରହିଛି ଆମର ଜନତା ମଦାନ, ସେଠାରେ ଆମେ ଅଲରେଡ଼ି ଆମର ଫୋର୍ସ ଡେଭଲପମେଣ୍ଟ କରିଛୁ ଏବଂ ସୁରକ୍ଷା ବ୍ୟବସ୍ଥା ଅନୁସାରେ ଆମର ଏଠି 24 ଘଣ୍ଟା ପୋଲିସ ରହିଛନ୍ତି ଏବଂ ଥରେ ୱାନ୍ସ ଯେଉଁ ଷ୍ଟେଜ୍ ଇତ୍ୟାଦି ହୋଇଗଲା ପରେ ଆମେ ଆଣ୍ଟି ସାବୋଟାଜ୍ ଚେକ୍ କରିବୁ ଡଗ୍ ସ୍କ୍ୱାଡ୍ ଆଉ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ଦ୍ୱାରା, ତାପରେ ଆମର କମ୍ପ୍ଲିଟଲି ପୋଲିସ ସୁରକ୍ଷା ଭିତରେ ଏଇଟା ରହିବ। ଆଉ ସହରରେ ମଧ୍ୟ ଆମର ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂ ଚାଲିଛି ଏବଂ ଯେଉଁଦିନ ଫିକ୍ସ ହେବ, ଫଙ୍କସନ୍ ଫିକ୍ସ ହେବ, ଆମେ ସେଦିନ ପୁଣି ଆଡିକୁଏଟଲି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟ ଏବଂ ଯେଉଁ ଲୋକ ଦେଖିବାକୁ ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ, ସେଇଟା ଆମେ କହିପାରିବୁ। ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ଆସିନାହିଁ, ଯେପରି ଆସିବ ଆମେ ଏସ୍ପିଜି ଜେନେରାଲି ସେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦେଖନ୍ତି, ତେଣୁ ସେ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାଟା ହିଁ ଦେଖୁଛନ୍ତି। ଆମ ପାଖରେ କୌଣସି ପ୍ରୋଗ୍ରାମ ଆସିନାହିଁ, ସେଟା କିଏ କେତେ ଭିଆଇପି ଆସିବେ କ'ଣ ଡିଟେଲ ହେଲା ପରେ ହିଁ ମୁତୟନ ବିଷୟରେ ଆମେ କହିପାରିବୁ। 1,00,000 ଲୋକ ହେବେ, କୋଉଠି ନା କୋଉଠି ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ, ସେଟାକୁ ଆମେ ପ୍ଲାନ କରିଛୁ। ଆମେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ପୋଲିସ କମିଶନର, ଯେହେତୁ ଏସ୍ପିଜି ଆସିଛନ୍ତି, ଏସ୍ପିଜି ଟିମ୍ କିଛି ସମୟ ପୂର୍ବରୁ ସ୍ଥିତି ପରଖୁଥିଲେ, ଅନୁମାନ କରାଯାଉଛି ଯେ ହୁଏତ ପ୍ରଧାନମନ୍ତ୍ରୀ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ସିଡ୍ୟୁଲ୍ ଅଫିସିଆଲି ଆସିନଥିବା ଯାହା ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯେହେତୁ ପାଖାପାଖି 1,00,000 ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ଦେଖିକି ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଆଜି ଯାଞ୍ଚ କରିଥିଲେ ଆପଣ ଦେଖୁଥିଲେ, ଏବଂ ସବୁ ସୁରକ୍ଷା ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଏ ଯେଉଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ ତାକୁ ରଖାଯିବ। ବିଜେପି ନେତା ଦିଲ୍ଲୀପ ମହାନ୍ତି ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ଜନ ଆଶୀର୍ବାଦ ନେବେ ଏବଂ ଓଡ଼ିଶା ଲୋକଙ୍କର ଯେଉଁ ବିପୁଳ ପରିମାଣରେ ଆଶୀର୍ବାଦ ଅଜାଡ଼ି ହୋଇଯାଇଛି ଭାରତୀୟ ଜନତା ପାର୍ଟି ଉପରେ, ଏ କଥାକୁ ସାରା ଓଡ଼ିଶାର ଲୋକ ଏଭଳି ଏକ ମହାପର୍ବରେ ସାମିଲ ହୁଅନ୍ତୁ, ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମକୁ ଇଏ ଇନ୍ଡୋରରେ ହେଉଥିଲା, ଇଏ ପ୍ରଥମ ଥର ପାଇଁ ଜନତା ମଇଦାନରେ ଏବଂ ଲୋକଙ୍କ ଭିତରେ ଲୋକଙ୍କ ସାଙ୍ଗରେ ଲୋକଙ୍କ ସହିତ ଏଭଳି ଏକ ଶପଥ ଉତ୍ସବ ଶପଥ ଗ୍ରହଣ ଉତ୍ସବ କରିବାକୁ ଆମେ ଯାଉଛୁ। ବହୁତ ମୁଖ୍ୟମନ୍ତ୍ରୀ ଆସିବାର ଅଛି, ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଆମ ପାଖରେ ପହଞ୍ଚିନି, ଫାଇନାଲ କୌଣସି ଡିଟେଲ ଆମ ପାଖରେ ଫାଇନାଲ ପହଞ୍ଚିନି। 10 ତାରିଖ ନିଶ୍ଚିତ ଭାବରେ ହେବ, ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠିକୁ ଆସିବେ, ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ ଇତ୍ୟାଦି ଯାହା ଯାହା ଖବର ମିଳୁଛି ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଆସାମ ମୁଖ୍ୟମନ୍ତ୍ରୀମାନେ ପାଇଁ ମାନେ ଆଗ୍ରହ କରିଛନ୍ତି, ତ ଏଭଳି ଏକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସାରା ଓଡ଼ିଶାର ଲୋକେ କେମିତି ଦେଖିବେ ଆଉ ଆର ଭବ୍ୟତା ଆର ଐତିହାସିକ ନିଷ୍ପତ୍ତି ଜନତା ମଇଦାନରେ ହେବା, ଇଏ ଲୋକଙ୍କର ସରକାର, ତେଣୁ ଲୋକେ ଏ ଶପଥ ଗ୍ରହଣ ଉତ୍ସବରେ ଭାଗିଦାର ହୁଅନ୍ତୁ, ଏଥିପାଇଁ ସମସ୍ତେ ସାକ୍ଷୀ ରହିବେ। ହଁ, ଗୃହମନ୍ତ୍ରୀ ଆଉ ମାନ୍ୟ ରାଜନାଥ ସିଂ ଜୀ, ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିପାରିବାର ସମ୍ଭାବନା ଅଛି। ଆମ ପାଖରେ ଡିଟେଲ ମିଳିଲେ ଆମେ ପୁଣି ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ। ଲୋକ କିଛି ଆସିବାର କୁହନି, ଲୋକଙ୍କ କାର୍ଯ୍ୟକ୍ରମ ବ୍ୟବସ୍ଥା କରିଛନ୍ତି ସରକାରୀ ବ୍ୟବସ୍ଥା, 40,000-50,000 ବ୍ୟବସ୍ଥା କରୁଛନ୍ତି, ଇଏ 1,00,000 ବି ହେଇପାରେ।
निश्चित भाव आप देखुले जहां प्रतिक्रिया नौले बीजेपी नेता दिलीप महांती जहां प्रतिक्रिया दौले पखापाखि तीस रु पचास हजार लोकों पर सिटिंग अरेंजमेंट ऑफिशियली करा जाउछि किंतु लक्षे लोक पखापाखि समागम हेबे बोली कहा जाउछि एवं जो कथा कहा जाउतला जे किछि वीवीआईपी आसी पारंती से कथा मध्य से स्पष्ट करचंती जे मध्यप्रदेश रो मुख्यमंत्री छत्तीसगढ़ रो मुख्यमंत्री एवं आसाम मुख्यमंत्री आसीबार विशेष भाव में संभावना रही सहित प्रधानमंत्री मोदी समेत अमित शाह एवं ता सहित राजनाथ सिंह एभली वरिष्ठ नेतृत्व मध्य आसीबार संभावना रही तेणु ताकु दृष्टि रखी सिक्युरिटी अरेंजमेंट को करा जाउछि आज जहाँ चित्र आम कि समय पूर्व देखौथिलु एसपीजी जने डीआईजी रैंक रो अधिकारी एवं ता सहित पुलिस कमिश्नर गुइंदा निर्देशक खोर्धा जिलापाल भुवनेश्वर डीसीपी एवं ट्राफिक विभाग तमाम अधिकारी आसी एठी जांच करथले किभली भाबरे एठी सिक्युरिटी अरेंजमेंट कराबो ताकु नेकि जांच करा जाउथला बीजेपी नेता सहित आलोचना करा जाउथला विशेष भाबरे जेहेतु एते लोकक समागम हबो एवं एते वीवीआईपी आसीबे सेदिन मध्य ट्राफिक कटकणा रहिबो एवं ता सहित पार्किंग अरेंजमेंट किभली भाबरे करा जिवो से नै विस्तृत भाबरे वर्तमान आलोचना करा जाइथला विशेष भाबरे आपण जदि देखिबे 10 तारिख जेहेतु बीजेपी एथरा सरकार करछि एवं 10 तारिख नूतन भाबरे गोटे बीजेपी एथरा शपथ ग्रहण उत्सव हबो तेणु ताकु दृष्टि रखी जो भाई भाव में उत्साह रही कि भाव में एटी जनता मैदान में सब स्तरीय सुरक्षा बल भितर रहा जहाँ पुलिस कमिशनर कि समय पूर्व सूचना दूसरे जे जेहेतु एत वीवीआईपी आसबे और सुरक्षा जांच करेणु ताकि दृष्टि रखी राति में ब्लकिंग और चेकिंग आरंभ कर सुरक्षा त्रुटि न रुहे से सब प्रकार बंदोबस्त कर निहाती भाव में रोशन अनेक वरिष्ठ अधिकारी माने सामिल होती कहीं बीजेपी रो तुंग नेता माने आसिबे खासकर प्रधानमंत्री जोगदेवार कार्यक्रम रही से सुरक्षा व्यवस्था कड़ाकड़ी खबर पर नजर रखि था रोशन बहुत बहुत धन्यवाद तमाम अपडेट पर आसंता काली प्रधानमंत्री नरेंद्र मोदी तृतीय थर पर प्रधानमंत्री भाव में शपथ ने किंतु पूर्व आज एनडीए गुरुत्वपूर्ण बैठक होती नवनिर्वाचित बीजेपी सांसद एनडीए सहयोगी दलर सांसद माने जोगदेवे एवं विभाग मंत्री होने चूड़ांत हो गत सर्वसम्मति क्रमे नरेंद्र मोदी एनडीए नेता चयन करेबापर से राष्ट्रपति भेट सरकार गठन दावी जनाई आसंता काली तृतीय थर पर प्रधानमंत्री भाव में शपथ ने नरेंद्र मोदी लगातार तृतीय थर पर प्रधानमंत्री हेबे मोदी सेपटे शपथ ग्रहण समारोह में जोगदेवे विभिन्न देशर प्रधानमंत्री और राष्ट्रपति श्रीलंकार राष्ट्रपति रानिल विक्रमसिंघे बांग्लादेश प्रधानमंत्री शेख हसीना मालदीप राष्ट्रपति मोहम्मद मुइजिजू सिचेल्स उपराष्ट्रपति अहमद अफीफ मरीशस प्रधानमंत्री प्रवीण कुमार जुगनाथ नेपाल प्रधानमंत्री पुष्पा कमल दहल भूटान प्रधानमंत्री शेरिंग टोबगे जोगदेवे जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।